ଲଜ୍ଜା ତସ୍ଲିମା ନାସରିନ୍। ମୁଁ ଢାକା ଯାଇଥିଲି ତସ୍ଲିମାଙ୍କ ସହ ସାକ୍ଷାତ କରିବା ପାଇଁ। ଅନେକ ଥର ଚେଷ୍ଟା କଲା ପରେ ଶେଷରେ ତାଙ୍କୁ ଦେଖା ପାଇଲି। ତାଙ୍କର ପ୍ରଥମ ବିବୃତ୍ତି ହେଲା, ମୁଁ ଭାବିଥିଲି ଆପଣ ବିଜେପିର ଲୋକ, କିନ୍ତୁ କଥାବାର୍ତ୍ତା ଭିତରେ ସେ ନିଶ୍ଚିନ୍ତ ହେଲେ ଯେ ମୋର ବିଜେପି ସହିତ କୌଣସି ସମ୍ପର୍କ ନାହିଁ। ମୁଁ କେବଳ ପତ୍ରକାର ଭାବରେ ତାଙ୍କର ସାକ୍ଷାତ ନେବାକୁ ଆସିଅଛି। ତସ୍ଲିମାଙ୍କ ଲେଖା ସାମ୍ପ୍ରଦାୟିକ ଅତ୍ୟାଚାର ବିରୁଦ୍ଧରେ ଦେଶ କାଳ ପାତ୍ର ନିର୍ବିଶେଷରେ ଯେଉଁଟା ଭୁଲ ତାହାକୁ ସେ ଭୁଲ ବୋଲି କହିବା ପାଇଁ ସାହସ କରିପାରିଛନ୍ତି। ତାଙ୍କ ଚରିତ୍ରର ଏହି ବିଶେଷତ୍ୱ ଯୋଗୁଁ ଲଜ୍ଜା ବର୍ତ୍ତମାନ ଭାରତ ଓ ଭାରତ ବାହାରେ ଚହଳ ପକାଇ ଦେଇଛି। ମୁଁ ତସ୍ଲିମାଙ୍କ ସହ ଢାକାକୁ ଟେଲିଫୋନରେ କଥାବାର୍ତ୍ତା କରିଥିଲି ଏବଂ ତାଙ୍କୁ ଅନୁରୋଧ କରିଥିଲି ଯେ ଏହି ଅନୁବାଦ ପୁସ୍ତକଟିର ଉନ୍ମୋଚନ ଉତ୍ସବରେ ଉପସ୍ଥିତ ହେବା ପାଇଁ। ସେ ଖୁବ୍ ଆନନ୍ଦିତ ହେଲେ, କିନ୍ତୁ ଦୁଃଖର ସହିତ କହିଲେ ଯେ ତାଙ୍କର ପାସପୋର୍ଟଟିକୁ ତାଙ୍କ ଦେଶ ସରକାର ସିଜ୍ କରିଦେଇଛନ୍ତି। ଶ୍ରୀମତୀ ନନ୍ଦିନୀ ଶତପଥୀ। ଲଜ୍ଜାର ଏକ ପୃଷ୍ଠା ଆପଣମାନଙ୍କ ଆଗରେ ମୁଁ ପଢ଼ୁଅଛି। ବାପା, ଘରେ କ'ଣ ହେଲା? ସୁରଞ୍ଜନ ହତଭମ୍ବ ହୋଇ ଅସ୍ଫୁଟ କଣ୍ଠରେ କହିଲା। ସୁଧାମୟଙ୍କ ପାଟି ଲାଗିଯାଉଛି। ତଥାପି ସେ ଧୀର ଓ ଦୁଃଖରେ କହିଲେ, ମାୟାକୁ ସେମାନେ ନେଇଗଲେ। ତୁ ମାୟାକୁ ଫେରେଇ ଆଣ ବାପା। ସେମାନେ ନିଶ୍ଚୟ ସୁଧାମୟଙ୍କୁ ବି ମାରିଛନ୍ତି। ପେଟ ମାଡ଼ି ପଡ଼ିଥିଲେ ସେ, ହାତ ଗୋଡ଼ ହଲାଇ ପାରୁନାହାନ୍ତି, କି ଚିତ୍କାର କରି ମଧ୍ୟ କାହାରିକୁ ଡାକି ପାରୁନାହାନ୍ତି। ସେଇ ଛିନ୍ଛତ୍ର ହୋଇଥିବା ଘରେ ସୁରଞ୍ଜନ ବାପାଙ୍କୁ ଉଠେଇ ବିଛଣାରେ ଶୁଆଇ ଦେଲା। ସୁରଞ୍ଜନ ଏଇକ୍ଷଣି ବାପାଙ୍କୁ ଦେଖିବ ନା ମାୟାକୁ ଖୋଜିଯିବ? ଏଇକ୍ଷଣି ତା ମୁଣ୍ଡରେ ଘୂରି ବୁଲୁଛି ପଲେ ହିଂସ୍ର ପଶୁଙ୍କ ସାମ୍ନାରେ ପଡ଼ିଥିବା ଗୋଟିଏ ଶାନ୍ତ, ନିର୍ବିରୋଧୀ, ଅସହାୟ ଝିଅର ମୁହଁ। ସେ ମୁହଁଟି ମାୟାର। ମାୟାକୁ ସୁରଞ୍ଜନ ଏଇକ୍ଷଣି କୋଉଠି ଖୋଜିବ? ରାତି 10:30 ବାଜିଲାଣି। ସୁରଞ୍ଜନ ହାଇଦରର ଘରକୁ ଗଲା। ଏଇ ଘରେ ତାର ସହଜ ଚଳାଚଳ। ସେମାନେ କିଛି କହିବା ଆଗରୁ ସୁରଞ୍ଜନ କହିଲା, ଆମ ମାୟାକୁ ଫେରାଇ ଦିଅ। ମାନେ? ସୁରଞ୍ଜନର କଥା କହିବାକୁ କଷ୍ଟ ହେଉଥିଲା। କହିଲା, ତୁମେ ଆମ ମାୟାକୁ ଫେରେଇ ଦିଅ। ସେ କାନ୍ଦି ଉଠିଲା। ହାଇଦର ବୁଝିପାରିଲା ନାହିଁ ସୁରଞ୍ଜନର କ'ଣ ହୋଇଛି। ଏହିକ୍ଷଣି ତ ସେ ତାଙ୍କ ଘରୁ ଆସିଛି। ଆଜି ତାଙ୍କ ଦଳର ମିଟିଂ ଥିଲା। ସବୁ କର୍ମୀମାନଙ୍କୁ ସାମ୍ପ୍ରଦାୟିକ ସମ୍ପ୍ରୀତି ରକ୍ଷା କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସୁରଞ୍ଜନ କହୁଛି ମାୟାକୁ ତୁମେମାନେ ଦେଇଦିଅ। ଏଇ ତୁମେମାନେ କିଏ? ହାଇଦର କ'ଣ ଏଇ ଦଳରେ ଅଛି ବୋଲି ସୁରଞ୍ଜନ ଭାବୁଛି? ମୁଁ କ'ଣ ମାୟାକୁ ଆଣିଛି? ଏ କଥା କହିଦେଇ ସୁରଞ୍ଜନର କାନ୍ଧକୁ ହାଇଦର ଝାଙ୍କି ଦେଲା।